ମାନେ ହୋଇ ଏକ ମେଳ ଦୋଳ ଯାତ୍ରା କରିବାକୁ କଲେ ଅନୁକୂଳ। ଦାମ ଗୋପାଳକୁ ଚାହିଁ ସୁଦାମ ଗୋପାଳ ହସ ହସ ହୋଇନ ଯେ ପୁଛନ୍ତି ଓ ଗାଳ। ଗ୍ରହରହ ଗାୟକ ହୋ ପଚାରୁଛି ମୁହିଁ ଓ ଗାଳ ଉତ୍ତର ମୋତେ କହିବ ବୁଝାଇ। କେ ତୁମ୍ଭର ପିତାମାତା କେ ତୁମ୍ଭର ଇଷ୍ଟ କେ ତୁମ୍ଭର ଜ୍ଞାନଦାତା କେ ତୁମ୍ଭର ଗୋଷ୍ଠ। କିଏ ଦେଲା ଘରଡ଼ା ମାଳି ଯେ ଚାରି ପାଖ କିଏ ଦେଲା ତିଳକ ଯେ କିଏ ଦେଲା ଭେକ। କେହି ଦେଲା ବଂଶୀ ସେହୁ ଅଟେ କେତେ ପବ କେଉଁ ରନ୍ଧ୍ରେ କି କିଶୋର କହରେଇ ଭାବ। ସିଂହା ବଜାଉଛି କେଉଁ ମନ୍ତ୍ରନ୍ୟାସ କରି କେଉଁଠାରୁ ଶଙ୍ଖ ଗୋଟି କର ଅଛ ଧରି। ଅଣ୍ଟାରେ କାଛଟା ପୁଣି ବାନ୍ଧିଛୁ ଘାଗୁଡ଼ି କେଉଁଠାରୁ ପାଇଲ ହେ ଏତେ ଲମ୍ବା ବାଡ଼ି। ଜାମୁ ଡାଳ ଗୋଟି ଭାଇ କାହୁଁ ଯେ ପାଇଲ ଶିରରେ କୋଷିଣ ମୁଣ୍ଡେ ହଲାଇ ନାଚିଲ। କେତେ ଗୁଣେ ଖେଳ କେତେ ଗୁଣେ ନୃତ୍ୟ ରଙ୍ଗ କେଉଁ ମନ୍ତ୍ର ସ୍ମରି କଲ ଏ ଗୋଷ୍ଠୀ ପ୍ରସଙ୍ଗ। ଘରୁ ବାହାରିଲା ବେଳେ କି ମନ୍ତ୍ର ଚିନ୍ତିଲ ଆରେ କେଉଁ ମନ୍ତ୍ର ଉଚ୍ଚାରି ଯେ ନୃତ୍ୟାରଙ୍ଗ କଲ। ଗୋପାଳ ଅଂଶରେ ଯେବେ ହୋଇଛ ଜନମ ତେବେ କହିଦେବ ଭାଇ ଓ ଗାଳ ମରମ। ଗୁରୁ ସେବା କରିଥିଲେ ନିଶ୍ଚୟ କହିବ ଅଣଗୁରୁ ଆତ ଥିଲେ ମେ ପଳାଇ ଯିବ। ପଳେଇ ନ ଗଲେ ଭାଇ ଛାଡ଼ିବି ମୁଁ ନେବି ବଂଶୀ ସିଂହା ଘାଗୁଡ଼ିକୁ ଛଡ଼ାଇ ରଖିବି। ସିଂହା ଯେ ବାହୁଙ୍ଗି ଭାଇ କିଏ ଦେଲା ତୋତେ କେଉଁ ଭାଣ୍ଡେ କ୍ଷୀର ରଖି ବୁଲୁଛୁ ନିରତେ। ସେ ଭାଣ୍ଡଟି କିଏ ଦେଲା ଗଢ଼ିଥିଲା କିଏ ପୋଡ଼ା କିମ୍ବା କଞ୍ଚା କହିଦେବ ଏ ସଭାଏ। ସବୁ ଧୁଆ ତୁମ୍ଭ ଘରେ ଅଧୁଆଟି କିସ ଏ ସଭା ମଧ୍ୟରେ କହ ତହିଁର ସନ୍ଦେଶ। ଏ ଯେବେ ନ କହିନ ତୁ ଗୃହେ ଚାଲିଯିବ ଶ୍ରୀକୃଷ୍ଣଙ୍କ ଦ୍ରୋହୀ ତୁମେ ଯୁଗେ ଯୁଗେ ହେବ। କହି ଅଚ୍ୟୁତାନନ୍ଦ ଯୋଡ଼ିବେନି କର ଅପରାଧ ମୋର ଗୋଟି କ୍ଷମ ହେ ଠାକୁର। କହି ଅଚ୍ୟୁତାନନ୍ଦ ଯୋଡ଼ିବେନି କର ଅପରାଧ କ୍ଷମା କର ଜଗତ ଠାକୁର। ହେ ଶୁଣ ହେ ଗୋପାଳ ଭାଇ ସ୍ଥିର କରି ଚିତ ପଚାରି ଅଛ ଗୋପାଳ ଜନ୍ମର ଚରିତ। ସୁଦେବ ବୋଲିଣ ଏକ ବ୍ରାହ୍ମଣ ଅଟଇ ତାହାର ଭାରିଜା ନାମ ଶାରଦା ଯେ ହୋଇ। ଯେଉଁଦିନ ଆପତେଜ ବାୟୁ ଯେ ନଥିଲେ ସେଠାରୁ ଅଣ୍ଡିରା ମାଇ ଦୁଇ ଯେ ଜନ୍ମିଲେ। ଯହୁଁ ଯେ ପୁରିଲା କପିଳା କ୍ଷୀରେ ବସୁନ୍ଧରୀ ବ୍ରହ୍ମାର ନନ୍ଦନ ଯେ ଗୋପାଳ ଜାତ କରି ଜୟ। କପିଳାକୁ ପାଳ ବୋଲି ନିରାକାର ଦେଲେ ଦଧିଘୃତ ଅଧାମ ଯେ କରହ ବୋଇଲେ। ସେ ଶାରଦା ଦେବୀ ଠାରୁ ତିନି ପୁତ୍ର ଜାତ ବସୁଦେବ ବୋଲିଣ ତାହାର ଜ୍ୟେଷ୍ଠ ସୁତ। ଅର୍ଚ୍ଚଦେବୀ ବୋଲିଣ ମାଧ୍ୟମ ସୁତ କହି କନିଷ୍ଠ ପୁତ୍ରର ନାମ ଚିତ୍ରଦେବା ହୋଇ। ବସୁଦେବ ନନ୍ଦନ ଯେ ଗୋପପୁରେ ସ୍ଥିତି କେଳି ନନ୍ଦ କଳ ନନ୍ଦ ତାହାଙ୍କର ନାତି।
आहा एबे सावधान शुण कहबी मु तोते ए मथुरापुरे रहिले अर्क देवा सुते महाघोष विदुघोष सुघोष त्रिमूर्ति एही सीना अटंती जे अर्क देवा नाती इत देव तांक नंदन तीन गोटी जान महाविदु बोलिन जे ज्येष्ठ पुत्र नाम चंद्रदेव बोलिन कनिष्ठ पुत्र कही गोपाल जन्म कथा ए मंथ अटई राधे आहा इष्ट देवा बोलिन जे नाम तार स्थिति एही तीनी अटंती जे हित देवा नाती आंभ इष्ट देवता जे अटंती निराकार शिरे काटिले हे तिलक तीनी गार पुष्ट जेते बेले गोपे जन्म होइले ब्रह्मा अनुकूल करी बंशीदान कले सत्य जुगे शेष राजा यज्ञ करुथिले कहिरु जे बेणु वृक्ष गोटी जात हेले सात पव करिताकु कले खंड खंड खंडिए बंशी होइला धनु छड़ खंड पिनाकी सारंग होई कोदंड गांडीब वैष्णवी अछ जब छ गोटी जानिब शेष खंड गोटी बंशी कले देव बर सप्तरंध कले बसाईन सप्त स्वर प्रथम रंध्रे बाजिले राधा नाम उठे द्वितीय रंध्र बाजिले दीप फूल फुटे तृतीय रंध्र बाजिले पाषाण मिलाई चतुर्थ रंध्रे बाजिले धेनु तृण खाई पंचम रंध्रे बाजिले जमुना स्थलित षड रंध्रे शुष्क तरु हुए पल्लवित सप्तम रंध्रे पवित्रता नीति हरे बंशीनाद शुणी विमोहित तिनि पुरे ए बंशी घेन गोष्ठ पूजा उछि नीति सिंगा देले महादेव षड